ଦେଶରେ କନ୍ୟା ଶିଶୁ ସନ୍ତାନ ହାର ବୃଦ୍ଧି କରିବାକୁ କେନ୍ଦ୍ର ସରକାର ପ୍ରଣୀତ କରିଥିବା ବେଟି ବଚାଓ ବେଟି ପଢ଼ାଓ ଯୋଜନା ଏଣିକି ରାଜ୍ୟର ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏନେଇ ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିଭାଗ ବିକାଶ ସମସ୍ତ ଜିଲ୍ଲାପାଳକୁ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାର 2015ରେ ଏହି ଯୋଜନା ଆରମ୍ଭ କରିବା ପରେ ଓଡ଼ିଶାର କେବଳ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ମହିଳା ଓ ଶିଶୁ ବିକାଶ ବିଭାଗ ଯୁଗ୍ମ ଶାସନ ସଚିବ ଲେଖିଥିବା ଚିଠି ଅନୁଯାୟୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟରେ 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କନ୍ୟା ସନ୍ତାନଙ୍କ ଜନ୍ମଠାରୁ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ମହିଳା ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହଯୋଗରେ ଏସବୁ ଜିଲ୍ଲାରେ ବିଭିନ୍ନ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, କଟକ, ଖୋର୍ଦ୍ଧା, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦ୍ରାପଡ଼ା, ଯାଜପୁର, ଝାରସୁଗୁଡ଼ା, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି ଜିଲ୍ଲାକୁ ଚିହ୍ନଟ କରାଯାଇଛି। ସେହିପରି ଜଗତସିଂହପୁର, ପୁରୀ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କେନ୍ଦୁଝର, ଗଜପତି, ବୌଦ୍ଧ, କୋରାପୁଟ, ନୂଆପଡ଼ା, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ କରି କନ୍ୟା ସନ୍ତାନ ସୁରକ୍ଷା ପାଇଁ, ସଚେତନତା ସୃଷ୍ଟି ପାଇଁ ପାଣ୍ଠି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଯୋଜନାର ଗାଇଡ଼ଲାଇନ୍ ଅନୁଯାୟୀ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ସିଧାସଳଖ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ପାଖରେ ଅର୍ଥ ପଠାଇବେ। ଏଥିରେ କୌଣସି ହିତାଧିକାରୀଙ୍କ DBT ଜରିଆରେ ଅର୍ଥ ପ୍ରଦାନ କରାଯିବାର ବ୍ୟବସ୍ଥା ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ବେଟି ବଚାଓ ବେଟି ପଢ଼ାଓ ଉପରେ କିଛିଟା ଟପିକ୍ସ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ବି ଆପଣଙ୍କ ଘରେ ଛୋଟ ଛୋଟ ଝିଅ ଅଛନ୍ତି ତ ସେମାନଙ୍କୁ ନିଶ୍ଚୟ ଆପଣ ପଢ଼ାନ୍ତୁ, ଆଉ ଝିଅ ଜନ୍ମ ହେଲେ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଏହା ଥିଲା ଆଜିର ବେଟି ବଚାଓ ବେଟି ପଢ଼ାଓ ଉପରେ କିଛିଟା ଟପିକ୍। ରହୁଛି, ନମସ୍କାର।